ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଆସନ୍ତୁ ଆରମ୍ଭ କରିବା। ଇଂଲିଶରେ କହିବା ଲେଟ୍ସ ବିଗିନ୍। ଲେଟ୍ସ ବିଗିନ୍। ନେକ୍ସଟ ପରେ ଦେଖା ହେବ। ଇଂଲିଶରେ କହିବା ସି ୟୁ ଲେଟର୍। ସି ୟୁ ଲେଟର୍। ଏହାକୁ ବନ୍ଦ କରନ୍ତୁ। ଇଂଲିଶରେ କହିବା ଷ୍ଟପ୍ ଇଟ୍। ଷ୍ଟପ୍ ଇଟ୍। ଏହାକୁ ବୁଝନ୍ତୁ। ଇଂଲିଶରେ କହିବା ଅଣ୍ଡରଷ୍ଟାଣ୍ଡ ଦିସ୍। ଅଣ୍ଡରଷ୍ଟାଣ୍ଡ ଦିସ୍। ଏହା ଭୁଲ। ଏହା ଭୁଲ। ଇଂଲିଶରେ କହିବା ଦିସ୍ ଇଜ୍ ରଙ୍ଗ। ଦିସ୍ ଇଜ୍ ରଙ୍ଗ। ମୋତେ ଭେଟନ୍ତୁ। ଏହାକୁ ଇଂଲିଶରେ କହିବା ମିଟ୍ ମି। ମିଟ୍ ମି। ସବୁ ଠିକ୍ ହୋଇଯିବ। ଏହାକୁ ଇଂଲିଶରେ କହିବା ଅଲ୍ ୱିଲ୍ ବି ଫାଇନ୍। ଅଲ୍ ୱିଲ୍ ବି ଫାଇନ୍। କିଛି କୁହନ୍ତୁ। ଏହାକୁ ଇଂଲିଶରେ କହିବା ସେ ସମଥିଙ୍ଗ। ସେ ସମଥିଙ୍ଗ। ଭଲ୍ୟୁମ୍ କମ୍ କରନ୍ତୁ। ଏହାକୁ ଇଂଲିଶରେ କହିବା ଲୋୟର୍ ଦ ଭଲ୍ୟୁମ୍। ଲୋୟର୍ ଦ ଭଲ୍ୟୁମ୍। ଏହାକୁ ଦେଖନ୍ତୁ। ଏହାକୁ ଇଂଲିଶରେ କହିବା ୱାଚ୍ ଦିସ୍। ୱାଚ୍ ଦିସ୍। ଏବେ ଶୋଇପଡ଼ନ୍ତୁ। ଏହାକୁ ଇଂଲିଶରେ କହିବା ସ୍ଲିପ୍ ନାଓ। ସ୍ଲିପ୍ ନାଓ। କାମ ସମାପ୍ତ କର। ଏହାକୁ ଇଂଲିଶରେ କହିବା ଫିନିଶ୍ ଦ ୱାର୍କ। ଫିନିଶ୍ ଦ ୱାର୍କ। ମୋତେ ଯିବାକୁ ଦିଅ। ଏହାକୁ ଇଂଲିଶରେ କହିବା ଲେଟ୍ ମି ଗୋ। ଲେଟ୍ ମି ଗୋ। ମୋ ସହିତ ଚାଲ। ଏହାକୁ ଇଂଲିଶରେ କହିବା ୱାକ୍ ୱିଥ୍ ମି। ୱାକ୍ ୱିଥ୍ ମି। ଭିତରକୁ ଯାଅ ନାହିଁ। ଏହାକୁ ଇଂଲିଶରେ କହିବା ଡୋଣ୍ଟ ଗୋ ଇନସାଇଡ୍। ଡୋଣ୍ଟ ଗୋ ଇନସାଇଡ୍। ବାହାରକୁ ଦେଖ। ଏହାକୁ ଇଂଲିଶରେ କହିବା ଲୁକ୍ ଆଉଟସାଇଡ୍। ଲୁକ୍ ଆଉଟସାଇଡ୍। ମୋ କଥା ଶୁଣ। ଏହାକୁ ଇଂଲିଶରେ କହିବା ଲିସନ୍ ଟୁ ମି। ଲିସନ୍ ଟୁ ମି। ଏହା ତୁମର। ଏହାକୁ ଇଂଲିଶରେ କହିବା ଇଟ୍ସ ୟୋର୍ସ। ଇଟ୍ସ ୟୋର୍ସ। ଏବେ ମୋର ପାଳି। ଏହାକୁ ଇଂଲିଶରେ କହିବା ମାଇ ଟର୍ନ ନାଓ। ମାଇ ଟର୍ନ ନାଓ। କିଛି ସମୟ ପରେ। କିଛି ସମୟ ପରେ ଇଂଲିଶରେ କହିବା ଆଫ୍ଟର ସମ୍ ଟାଇମ୍। ଆଫ୍ଟର ସମ୍ ଟାଇମ୍। କେବଳ ଏହା କର। ଏହାକୁ ଇଂଲିଶରେ କହିବା ଡୁ ଦିସ୍ ଓନ୍ଲି। ଡୁ ଦିସ୍ ଓନ୍ଲି। କିଛି ନୂଆ ଶିଖ। ଏହାକୁ ଇଂଲିଶରେ କହିବା ଲର୍ନ ସମଥିଙ୍ଗ ନ୍ୟୁ। ଲର୍ନ ସମଥିଙ୍ଗ ନ୍ୟୁ। ମଜା କର। ଏହାକୁ ଇଂଲିଶରେ କହିବା ହାଭ୍ ଫନ୍। ହାଭ୍ ଫନ୍। ଏହାକୁ ସ୍ପର୍ଶ କର ନାହିଁ। ଇଂଲିଶରେ କହିବା ଡୋଣ୍ଟ ଟଚ୍ ଦିସ୍। ଡୋଣ୍ଟ ଟଚ୍ ଦିସ୍। ଉଠନ୍ତୁ ଏବଂ କରନ୍ତୁ। ଏହାକୁ ଇଂଲିଶରେ କହିବା ଗେଟ୍ ଅପ୍ ଆଣ୍ଡ ଡୁ। ଗେଟ୍ ଅପ୍ ଆଣ୍ଡ ଡୁ। ଭୁଲ ବୁଝନ୍ତୁ ନାହିଁ। ଇଂଲିଶରେ କହିବା ଡୋଣ୍ଟ ମିସ୍ ଅଣ୍ଡରଷ୍ଟାଣ୍ଡ। ଡୋଣ୍ଟ ମିସ୍ ଅଣ୍ଡରଷ୍ଟାଣ୍ଡ। ଦୟାକରି ମୋତେ ସାହାଯ୍ୟ କର। ଏହାକୁ ଇଂଲିଶରେ କହିବା ହେଲ୍ପ ମି ପ୍ଲିଜ୍। ହେଲ୍ପ ମି ପ୍ଲିଜ୍। Thank you for watching. Don't forget to subscribe.